ପୁରୀ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉର୍ଜାପାନର ପୁରୀ ସଂସ୍କୃତି ଭବନଠାରେ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ନିମାପଡ଼ା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୟା ସବରା ୟୁଥ ଟ୍ରଷ୍ଟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ମିଳିବା ପରେ ଟ୍ରଷ୍ଟର କର୍ମକର୍ତ୍ତା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଅଶ୍ୱିନୀ କୁମାର ପାତ୍ର ମହୋଦୟ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ସମୟରେ ଲୋକକଳା ମହୋତ୍ସବଠାରୁ ଆରମ୍ଭ କରି ଜିଲ୍ଲା ସଂସ୍କୃତି ମହୋତ୍ସବ, ରାଜ୍ୟ ସଂସ୍କୃତି ମହୋତ୍ସବଠାରୁ ଆରମ୍ଭ କରି ଆଦିବାସୀ ମହୋତ୍ସବ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଏଧାରକୁ ଆହୁରି ପ୍ରଗାଢ଼ କରିଥିବା ମଣିଷ ହେଉଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପୁଣି ଥରେ ଜୋରଦାର କରତାଳି ସହିତ ଆଜିର ମୁଖ୍ୟ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପରେ ପରେ ଆମ ଗହଣ ରଖିବ ବାର୍ଷିକ ଉତ୍ସବର ଉଦ୍ଘାଟନ ଭାବରେ ସଂଯୋଗ ଦେଇଛନ୍ତି। ପରେ ପରେ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଭାବରେ ଆମ ଗହଣରେ ଆଜି ଯିଏ ଓଡ଼ିଆ ମାଟି ପାଇଁ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସମର୍ପିତ କରିଛନ୍ତି, ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ମହୋଦୟ କରତାଳି ସହିତ ଆମେ ଉତ୍ସାହିତ କରୁଛୁ। ଅନୁରୋଧ କରିବା ପାଇଁ ଚାହିଁବି ବିହାରିକା ତ୍ରିପାଠୀ ମହୋଦୟ, ଉଜ୍ଜୀବନ ଓଡ଼ିଶାର ସମ୍ପାଦିକ, ସେ କରତାଳି ସହିତ ଉତ୍ସାହିତ କରିବେ ଏବଂ ଆପଣ ସମସ୍ତଙ୍କଠାରୁ ଗୋଟେ ସୁନ୍ଦର କରତାଳି ନିଶ୍ଚୟ ମନୋନ କରିବେ। ଆମ ଘରେ ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ମହୋଦୟ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ସମୟରେ ଲୋକକଳା ମହୋତ୍ସବଠାରୁ ଆରମ୍ଭ କରି ଜିଲ୍ଲା ସଂସ୍କୃତି ମହୋତ୍ସବ, ରାଜ୍ୟ ସଂସ୍କୃତି ମହୋତ୍ସବଠାରୁ ଆରମ୍ଭ କରି ଆଦିବାସୀ ମହୋତ୍ସବ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଏଧାରକୁ ଆହୁରି ପ୍ରଗାଢ଼ କରିଥିବା ମଣିଷ ହେଉଛନ୍ତି ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପୁଣି ଥରେ ଜୋରଦାର କରତାଳି ସହିତ ଆଜିର ମୁଖ୍ୟ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପରେ ପରେ ଆମ ଗହଣରେ ଅଛନ୍ତି